नमस्कार गुरुत्वपूर्ण खबर सर्गस अपडेट को स्वागत मु बिस्मे गुरुत्वपूर्ण खबर देखे किंतु अपूर्वरो हेडलाइंस କୋଭିଡ୍ କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍ 12ଟି ବିଲ୍ ଆଗତ କରିବେ ରାଜ୍ୟ ସରକାର ପରୀଙ୍କ ପରିବାର ଉପରେ ପୋଲିସର ବଳ ଜୋର ଜବରଦସ୍ତ ଉଠାଇ ନେଇ ଧମକ ଦେଇ ଛାଡ଼ିଦେଲେ ଖୁଲମଖୁଲା ବୁଲୁଛନ୍ତି ଅଭିଯୁକ୍ତ ଚୁପ୍ ମନ୍ତ୍ରୀ ବିଧାୟକ ପୁରୀ ଡେଲାଙ୍ଗରେ ଏଏସଆଇଙ୍କ ଦବଙ୍ଗିରି ଅଭିଯୁକ୍ତକୁ ଉଦ୍ଧାର ପରେ ସର୍ବସମ୍ମୁଖରେ ମାଡ଼ ମାରିଲେ ପୋଲିସ ବାବୁ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର କେଉଁଠି ନେଟୱାର୍କ ନାହିଁ ତ କାହାର ନାହିଁ ମୋବାଇଲ ରାୟଗଡ଼ା ଗୁଣପୁରରେ ଅଭାବନୀୟ ଦୃଶ୍ୟ ପାଠ ପାଇଁ ସ୍ମାର୍ଟଫୋନ୍ କିଣିବାକୁ ମାଣ୍ଡିଆ ବାଡ଼ରେ ମୂଲ ଲାଗିଲେ ଭାଇ ଭଉଣୀ କୋଭିଡ୍ ଯୋଦ୍ଧାଙ୍କୁ ଠକିଦେଲେ ରାଜ୍ୟ ସରକାର ତିନି ମାସ ନିଯୁକ୍ତି ଦେଇ ଦରମା ନଦେଇ କଲେ ଛଟେଇ ମୟୂରଭଞ୍ଜ ବାରିପଦାରେ ତିନି ଦିନ ହେଲା ଧାରଣାରେ କର୍ମଚାରୀ ସୁବର୍ଣ୍ଣପୁରରେ ବି ସମାନ ଅବସ୍ଥା ବନ୍ଧା ହେଲେ ରସିକିଆ ସରପଞ୍ଚ ସିଲେକ୍ସନ ପାଇଁ ରିଲେକ୍ସନ ସର୍ତ୍ତ ରଖି ଫସିଲେ କଳାହାଣ୍ଡି ସାଲେପାଲି ସରପଞ୍ଚ ରମେଶ ଚନ୍ଦ୍ର ସାହୁ ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଦେଇଥିଲେ ଅଫର ଦୁଷ୍କର୍ମ ଉଦ୍ୟମ ସହ ଥାନାରେ ପୀଡ଼ିତାଙ୍କୁ ମାଡ଼ ମାରିଥିଲେ ରମେଶଙ୍କ ସମର୍ଥକ ହେଲମେଟ ନିୟମକୁ କଡ଼ାକଡ଼ି କଲେ ରାଜ୍ୟ ସରକାର ହେଲମେଟ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ ଏମ୍ଭି ଆକ୍ଟ ଅନୁସାରେ ତିନି ମାସ ବାତିଲ ହେବ ଡିଏଲ୍ ଏବଂ ପୁରୀ ବାସରୀ ସାହି ଥାନାରେ ହାଜତ ମୃତ୍ୟୁକୁ ନେଇ କାଠଗୋଡ଼ାରେ ପୋଲିସ ମାନିଲେ ଏସ୍ପି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ତରବରିଆ ଭାବେ ପୋଲିସର ଶବ ସତ୍କାରକୁ ନେଇ ଉଠିଲା ପ୍ରଶ୍ନ ବିଜେପି ଓ କଂଗ୍ରେସ ଜୋରଦାର ପ୍ରସ୍ତାବ ପ୍ରତିବାଦ ପରେ ବିଚାର ବିଭାଗୀୟ ତଦନ୍ତ ଦାବି ଏବେ ଦେଖିବା ସମ୍ପୂର୍ଣ୍ଣ ଖବର କୋଭିଡ୍ କଟକଣା ମଧ୍ୟରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି ଏହି ଅଧିବେଶନରେ 40ଟି କାର୍ଯ୍ୟଦିବସ ରହିବ ଅଧିବେଶନ ପ୍ରଥମ ଦିନରେ ହିଁ ଅତିରିକ୍ତ ବଜେଟ୍ ଆଗତ ହେବ ଅଧିବେଶନ ପୂର୍ବରୁ ସମସ୍ତ ମନ୍ତ୍ରୀ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କ କୋଭିଡ୍ ଟେଷ୍ଟ କରାଯାଇଛି ବିଭିନ୍ନ ପ୍ରସଙ୍ଗରେ ଶୀତ ଅଧିବେଶନ ସରଗରମ ରହିପାରେ ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡି ବିଜେପି ଏବଂ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଅଧିବେଶନ ପୂର୍ବରୁ ଶାସକ ବିଜେଡିର ବିଧାୟକ ଦଳ ବୈଠକ ମୁଖ୍ୟମନ୍ତ୍ରୀ ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ଏଥର ରାଜ୍ୟ ସରକାର ବିଧାନସଭାର 12ଟି ବିଲ୍ ଆଗତ କରିବେ ତିନୋଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ କରିବେ ସରକାର ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ସିଧାସଳଖ ଯୋଜନା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଦିବ୍ୟ କୋଭିଡ୍ କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ ଅର୍ଥାତ୍ ଯେଉଁଭଳି ଭାବରେ ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍ 12ଟି ବିଲ୍ ଆଗତ କରିବେ ସରକାର ଅନ୍ୟପଟେ ଦେଖିବା କି ବିରୋଧୀମାନେ ମଧ୍ୟ ଧାନ କିଣାରେ ଅବ୍ୟବସ୍ଥା କୋଭିଡ୍ ଦୁର୍ନୀତି ସୀମା ବିବାଦ ଏଭଳି ଅନେକ କିଛି ଅବ୍ୟବସ୍ଥାକୁ ନେଇ ମଧ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ଦେଖନ୍ତୁ ବିଶ୍ୱ ନିଶ୍ଚିତ ଭାବରେ ଆଜି ହେଉଛି 16 ବିଧାନସଭାର ପଞ୍ଚମ ଅଧିବେଶନ ଅର୍ଥାତ୍ ଚଳିତ ଆର୍ଥିକ ବର୍ଷର ଶେଷ ଅଧିବେଶନ ଶୀତକାଳୀନ ଅଧିବେଶନ ଏବଂ ଆପଣ ଦେଖିବେ ଆଜି ଗୃହ କାର୍ଯ୍ୟ ପ୍ରଥମ ଦିନ ଯେହେତୁ ଆଜି ରହିଛି ପ୍ରଥମ ଦିନର ଯାହା କାର୍ଯ୍ୟସୂଚୀ ରହିଛି ଦିନ 11ଟା ସମୟରେ ହିଁ ଗୃହ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ଶୋକ ପ୍ରସ୍ତାବ ଆଗତ କରାଯିବ ଯେଉଁମାନେ ଗୃହର ଦିବଗତ ନେତା ରହିଛନ୍ତି ଏବଂ ତା ସହିତ ଯେଉଁ କୋଭିଡ୍ ଯୋଦ୍ଧାମାନେ ରହିଛନ୍ତି ଅର୍ଥାତ୍ କୋଭିଡ୍ ସମୟରେ ଯେଉଁମାନେ ଓଡ଼ିଶାବାସୀଙ୍କ ସେବା କରି ପ୍ରାଣବଳୀ ଦେଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ ଏବଂ ଶୋକ ପ୍ରସ୍ତାବ ଆଗତ ସମୟରେ ଯିଏ ରହିଛନ୍ତି ଶାସକ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ତାଙ୍କ ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏମାନେ ସେମାନଙ୍କର ଅଭିଭାଷଣ ରଖିବେ ଏବଂ ପରବର୍ତ୍ତୀ ସମୟରେ ଗୃହକୁ ମୁଲତବୀ କରାଯିବ ଏବଂ ଆଜି ଆପଣ ଦେଖିବେ ଅପରାହ୍ନ ଅଧିବେଶନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଅପରାହ୍ନ ଅଧିବେଶନର ଯେତେବେଳେ ତିନିଟା ସମୟରେ ଅପରାହ୍ନ ଅଧିବେଶନ ଆରମ୍ଭ ହେବ ସେହି ସମୟରେ ପ୍ରଥମରେ ଆପଣ ଦେଖିବେ ତିନୋଟି ଅଧ୍ୟାଦେଶକୁ ବିଲ୍ ଆକାରରେ ଆଣିବା ପାଇଁ ଗୃହରେ ପ୍ରସ୍ତାବ ରଖିବେ କୃଷି ଶିଳ୍ପ ଏବଂ ସମବାୟ ମନ୍ତ୍ରୀ ଗୋଟିଏ ଅଧ୍ୟାଦେଶ ଆସିବ କୃଷି ସମ୍ପର୍କିତ ଗୋଟିଏ ଅଧ୍ୟାଦେଶ ରହିଛି ଶିଳ୍ପ ସମ୍ପର୍କିତ ଗୋଟିଏ ଅଧ୍ୟାଦେଶ ରହିଛି ଶ୍ରମ ସମ୍ପର୍କିତ ଏ ତିନୋଟି ଅଧ୍ୟାଦେଶକୁ ବିଲ୍ରେ ପାରିତ କରିବା ପାଇଁ ଅର୍ଥାତ୍ ବିଲ୍ରେ ରୂପାନ୍ତରିତ କରିବା ପାଇଁ ପ୍ରସ୍ତାବ ଆଣିବେ ଉଭୟ ତିନି ମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଲ୍ଗୁଡ଼ିକ ରହିଛି ଯେଉଁ ସାତୋଟି ବିଲ୍ ଆକୁ ଛାଡ଼ି ଯେଉଁ ସାତୋଟି ବିଲ୍ ରହିଛି ତାକୁ ପାରିତ କରିବା ପାଇଁ ଗୃହରେ ପ୍ରସ୍ତାବ ଅଣାଯିବ ଏବଂ ତା ପରବର୍ତ୍ତୀ ସମୟରେ
ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି 2020-21 ଅର୍ଥାତ୍ ଯେଉଁ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍କୁ ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିବେ। ପ୍ରାୟ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଜି ଗୃହରେ ଉପସ୍ଥାପନ ହେବ ଏବଂ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି କୋଭିଡ୍ କଟକଣା ଭିତରେ ରାଜ୍ୟ ସରକାର ଯେହେତୁ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତ ସ୍ୱାସ୍ଥ୍ୟ ବିଭାଗରେ କେଉଁ କେଉଁ ପ୍ରସଙ୍ଗକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ କେଉଁ କେଉଁ କ୍ଷେତ୍ରକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି ତା ଉପରେ ସମସ୍ତ ନଜର ରହିବ। ତା ସହିତ ଆପଣ ଦେଖିବେ ଗତକାଲି ଉଭୟ ଦଳ ବିଜେଡ଼ି ବିଜେପି ଓ କଂଗ୍ରେସ ଉଭୟ ଦଳ ବୈଠକ ଡକାଯାଇଥିଲା ଏବଂ ସମସ୍ତେ ବୈଠକ ମାଧ୍ୟମରେ ରଣନୀତି ପ୍ରସ୍ତୁତ କରିଛନ୍ତି। ବିରୋଧୀ କିଭଳି ସରକାରଙ୍କୁ ଘେରିବେ ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଶାସକ ଦଳ କିଭଳି ବିରୋଧୀଙ୍କୁ ସାମ୍ନା କରିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଆପଣ ଦେଖିବେ ବିଜେପିର ଯେଉଁ ବୈଠକ ହୋଇଥିଲା ବୈଠକରେ ଯାହା ସାମ୍ନାକୁ ଆସିଛି ଯାହା ବିରୋଧୀ ନେତା ପ୍ରଦୀପ ନାୟକ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ଦେଖିବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ସୀମା ବିବାଦ। ସୀମା ବିବାଦକୁ ନେଇ ଦୀର୍ଘ 2-3 ଦିନ ହେବ ଯେଉଁଭଳିଆ ତୁମ୍ବିତୋପାନ ଲାଗିଛି ଏବଂ ଯାହା କହିବା ଛତିଶଗଡ଼ ହେଉ କିମ୍ବା ଆନ୍ଧ୍ର ହେଉ କିମ୍ବା ଅନ୍ୟପଟେ ପଶ୍ଚିମବଙ୍ଗ ହେଉ ତାକୁ ଯେଉଁଭଳି ଭାବରେ ଓଡ଼ିଶା ସହ ଏହି 3 ରାଜ୍ୟର ସୀମା ବିବାଦ ରହିଛି ତାକୁ ନେଇ ଗୃହରେ ତୁମ୍ବିତୋପାନ ହେବ ଏବଂ ଗତକାଲିର ସବୁଠୁ ବଡ଼ ହଟ୍ ଟପିକ୍ ଯାହା ବର୍ତ୍ତମାନ ବି ଅଛି ରାଜ୍ୟରେ ହାଜତ ମୃତ୍ୟୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏକଥାକୁ ମଧ୍ୟ ବିରୋଧୀ ଉପସ୍ଥାପନ କରିବେ ତାକୁ ନେଇ ଗୃହରେ ତୁମ୍ବିତୋପାନ ହେବ। ଅନ୍ୟପଟେ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ବିରୋଧୀଙ୍କୁ କିଭଳି ସାମ୍ନା କରିବେ ସେ ନେଇ ଗତକାଲି ବୈଠକରେ ଆଲୋଚନା ହୋଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ ପ୍ରତ୍ୟେକ ବିଲ୍ ଆଲୋଚନା ସମୟରେ ପାରିତ ସମୟରେ ଗୃହରେ ଉପସ୍ଥିତ ରହିବେ। ତା ସହିତ ବଜେଟ୍ ଆଜି ଯେତେବେଳେ ଉପସ୍ଥାପନ ହେବ ସେହି ସମୟରେ ଦଳର ସମସ୍ତ ବିଧାୟକ ଗୃହରେ ଉପସ୍ଥିତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିସ୍ମି ପୁରୀ ଡେଲାଙ୍ଗ ଥାନା ଏସଆଇଙ୍କ ଦବଙ୍ଗୀ ସର୍ବସମ୍ମୁଖରେ ଅଭିଯୁକ୍ତକୁ ମାଡ଼ ମାରିଲେ ପୋଲିସ ବାବୁ। ସେହି ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି ବହୁତ ଲୋକ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତକୁ ପୋଲିସ ବାବୁ ଜଣଙ୍କୁ ମାଡ଼ ମାରୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ମୁନିଦା ଗ୍ରାମରେ ଗୋରୁ ଗାଈ ଚୋରି କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗାଁ ଲୋକମାନେ ଧରି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଏହି ଖବର ପାଇ ଡେଲାଙ୍ଗ ପୋଲିସ ତାଙ୍କୁ ଉଦ୍ଧାର କରୁଥିଲେ ହେଲେ ପୋଲିସ ଉଦ୍ଧାର କରିବା ପରେ ନିଜେ ଏସ୍ଆଇ ଅଭିଯୁକ୍ତଙ୍କୁ ପିଟୁଛନ୍ତି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପିପିଲିରୁ ଫୋନ୍ ଲାଇନ୍ରେ ଯୋଡ଼ିଛି ନାମ ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା ଅଛନ୍ତି। ତେବେ ଦୁର୍ଗା ମାଧବ, ପୁରୀ ଡେଲାଙ୍ଗ ଥାନା ଏସ୍ଆଇଙ୍କ ଦବଙ୍ଗୀରେ ଦେଖିବାକୁ ମିଳିଛି ଅର୍ଥାତ୍ ସର୍ବସମ୍ମୁଖରେ ଲୋକମାନେ ଅଛନ୍ତି ଏବଂ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ସେ ସର୍ବସମ୍ମୁଖରେ ମାଡ଼ ମାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖନ୍ତୁ ବିସ୍ମି, ଆମେ ଏଇ ଘଟଣା ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଅନ୍ତର୍ଗତ ମୁନିଦା ଗାଁର ଘଟଣା। ପୂର୍ବରୁ ଗତକାଲି ଠାରୁ ଜଣେ ବ୍ୟକ୍ତିକୁ ଗାଈ ଗୋରୁ ଚୋରି କରୁଥିବା ଅଭିଯୋଗରେ ଗାଁ ଲୋକମାନେ ଖୁଣ୍ଟରେ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ରଖିଥିଲେ। ଘଟଣାସ୍ଥଳରେ ପୋଲିସ ଡେଲାଙ୍ଗ ପୋଲିସ ପହଞ୍ଚି ଲୋକକୁ ଉଦ୍ଧାର କରିଛି ସତ, କିନ୍ତୁ ଏକ ଘର ଭିତରେ ଯେଉଁଭଳି ଭାବେ ଆଇନକୁ ହାତକୁ ନେଇ ମାଡ଼ ମାରିଛି, ତାଙ୍କ ବର୍ତ୍ତମାନ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଆଉ ଗୋଟେ କଥା କହିପାରିବା ଆମେ, ବର୍ତ୍ତମାନ ପୁରୀ ହଉ ବୀରମିତ୍ରପୁର ହଉ, 2 ଘଟଣାରେ ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଚହଳ ପଡିଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହଉ କି ହାଜତ ମୃତ୍ୟୁ ହଉ ନେଇକି ଲୋକମାନେ ଲୋକମାନଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ବା ବିଭିନ୍ନ ରାଜନୈତିକ ସଂଗଠନ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ପ୍ରତିକ୍ରିୟା ରହୁଛନ୍ତି କି ପୋଲିସର ଏଭଳି କାର୍ଯ୍ୟ ନିହାତି ନିନ୍ଦାଯୋଗ୍ୟ, କିନ୍ତୁ ଏଭଳି ଏଇ ଘଟଣା ବର୍ତ୍ତମାନ ଗତକାଲିର ଘଟଣା ଇଏ, କିନ୍ତୁ ଡେଲାଙ୍ଗ ପୋଲିସ ସେପଟେ ପୁରୀରେ ଚାଲିଛି ଏଇ ଘଟଣା ଉପରେ ତୁମ୍ବିତୋପାନ ଚାଲିଛି। ଏହି ସମୟରେ ଡେଲାଙ୍ଗ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନକୁ ଲୋକମାନେ ସଠିକ ଭାବେ ଗ୍ରହଣ କରିନାହାନ୍ତି। ଆଉ ବୁଦ୍ଧିଜୀବୀ ମହଲରେ ଡେଲାଙ୍ଗ ହଉ ପିପିଲି ହଉ ଏ ଅଞ୍ଚଳରେ ବର୍ତ୍ତମାନ ପୋଲିସର ଏ କାର୍ଯ୍ୟାନୁଷ୍ଠାନ ଉପରେ ଲୋକମାନେ ଦୃଢ଼ ନିନ୍ଦା ପ୍ରକାଶ କରିବା ସହିତ ଏଭଳି ଏଏସଆଇଙ୍କୁ ଏଏସଆଇଙ୍କ ଯୋଉଭଳିଆ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯୋଉ ସର୍ବସମ୍ମୁଖରେ ଲୋକଙ୍କ ସାମ୍ନାରେ ଗୋଟେ ଲୋକକୁ ମାଡ଼ ମାରିଛନ୍ତି, ତା ଉପରେ ଦୀର୍ଘ ପ୍ରତିକ୍ରିୟା ଦଉଛନ୍ତି ବିସ୍ମି। ଅନ୍ୟପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଡଙ୍ଗାପାଳ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ପଡ଼ୋଶୀଙ୍କ ଟାଙ୍ଗିଆ ଆକ୍ରମଣର ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଆହତମାନେ ହେଲେ ଡଙ୍ଗାପାଳ ଗ୍ରାମର ଗୋପାଳ ନାୟକ ଏବଂ ତାଙ୍କ ସ୍ତ୍ରୀ ଚାରୁ ନାୟକ। କିଛି ମାସ ହେବ ଡଙ୍ଗାପାଳ ଗ୍ରାମର ଗୋପାଳ ନାୟକଙ୍କ ପଡ଼ୋଶୀ ମୂଳିଆ ନାୟକଙ୍କ ପରିବାର ସହ ପୂର୍ବ ଶତ୍ରୁତାକୁ ନେଇ ଝଗଡ଼ା ଲାଗି ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋପାଳ ଏବଂ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ବେଳେ ମୂଳିଆ ନାୟକଙ୍କ ସପରିବାର ଟାଙ୍ଗିଆ ଏବଂ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରୁଥିଲେ, ଫଳରେ
ଉଭୟ ସ୍ୱାମୀ ସ୍ତ୍ରୀ ଦୁଇଜଣ ଗୁରୁତର ଆହତ ଅବସ୍ଥାରେ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗୋପାଳ ନାୟକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଚାରୁଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଏନେଇ ଗୋପାଳଙ୍କ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କରୋନା ପାଇଁ ପିଲାଙ୍କ ପାଠପଢ଼ାରେ ପଡ଼ିଛି ଡୋରି। ପିଲାଙ୍କ ପାଠପଢ଼ା ଏବେ ଅନ୍ଲାଇନ୍ରେ ପଢ଼ିବା ଭରସା ସାଜିଛି। ହେଲେ କେଉଁଠି ନେଟୱାର୍କ ଅଛି, ପିଲାଙ୍କଠାରେ ମୋବାଇଲ ନାହିଁ, ତ ପୁଣି କେଉଁଠି ପିଲାଙ୍କ ପାଖରେ ମୋବାଇଲ ଅଛି, ଗାଁରେ ନେଟୱାର୍କ ନାହିଁ, ତେବେ ସବୁ ପିଲାଙ୍କ ଭାଗ୍ୟରେ ଜୁଟୁନି ଅନ୍ଲାଇନ୍ରେ ପାଠପଢ଼ା। ଫଳରେ ମୋବାଇଲଟିଏ ପାଇଁ ପିଲାଙ୍କୁ ଶେଷରେ ମାଣ୍ଡିଆ ବାଡ଼ରେ ମୂଲ ଖଟିବା ଭଳି ସ୍ଥିତି ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ହଲୁଆ ପଞ୍ଚାୟତର ଜାମୁଲିଆ ଗାଁରେ ଜାମୁଲିଆ ଗାଁ ତେବେ ଆନନ୍ଦ ବେଡ଼ିଆଙ୍କ ପରିବାର କହିଲେ ସ୍ୱାମୀ ସ୍ତ୍ରୀ ସାଙ୍ଗକୁ ଆଠ ପ୍ରାଣୀ କୁଟୁମ୍ବ ଅଛନ୍ତି, ତେବେ ଆଠ ପ୍ରାଣୀଙ୍କ ପ୍ରତିପୋଷଣ କରିବାର ଅସହାୟ ଆନନ୍ଦଙ୍କ ଏବେ ପୁଅ ରୋହିତ ଏବଂ ଝିଅ ମୋନିକା ପାଇଁ ଅନ୍ଲାଇନ୍ରେ ପାଠପଢ଼ା ସମସ୍ୟା ଦେଖାଦେଇଛି। ଗାଁରେ ରହିଛି ମୋବାଇଲ ନେଟୱାର୍କ, ହେଲେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ରୋହିତ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ମୋନିକାଙ୍କ ଅନ୍ଲାଇନ୍ ପାଠପଢ଼ା ସ୍ମାର୍ଟଫୋନ୍ଟିଏ ନାହିଁ। ତେବେ ପରିବାର ଅଭାବୀ ସ୍ଥିତିକୁ ଦେଖି ଉଭୟ ଭାଇ ଭଉଣୀ ଅଣ୍ଟା ଭିଡ଼ିଛନ୍ତି ମାଣ୍ଡିଆ ବାଡ଼ରେ ମୂଲ ଲାଗି ସ୍ମାର୍ଟଫୋନ୍ଟିଏ କିଣିବା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କୋଭିଡ ଯୋଦ୍ଧାଙ୍କୁ ଠକିଦେଲେ ରାଜ୍ୟ ସରକାର। ମୟୂରଭଞ୍ଜ ବାରିପଦାରେ କାର୍ଯ୍ୟରତ ଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଗଣଧାରଣା ତୃତୀୟ ଦିନରେ ପହଞ୍ଚିଛି। ତେବେ ପ୍ରଥମ ଦିବସରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଡିଏମ୍ ଏବଂ ଆସି ସାତ ଦିନ ଭିତରେ ବକେୟା ଥିବା ତିନି ମାସର ଦରମା ଦେବା କଥା କହିଦେବା ଥିବା ପରେ ଧାରଣାରତ ସ୍ୱାସ୍ଥ୍ୟକର୍ମୀଙ୍କୁ ତାହା ଗ୍ରହଣ କରୁନାହାନ୍ତି, ଫଳରେ ଧାରଣା ଜାରି ରଖିଛନ୍ତି। ତେବେ ଗତକାଲି ମଧ୍ୟ ସରକାରୀ ସ୍ତରରେ କେହି ଆଲୋଚନା ପାଇଁ ଆସୁନଥିବା ଜଣାପଡ଼ିଛି, ଏଣୁ ଆଜି ତୃତୀୟ ଦିବସରେ ଧାରଣା ପହଞ୍ଚିଛି। ବକେୟା ଥିବା ଦରମା ସହ ପୁନଃ ନିଯୁକ୍ତି ଦାବିରେ ଧାରଣାରେ କୋଭିଡ୍ କେୟାର ହୋମ୍ରେ ନିଯୁକ୍ତି ପାଇଥିବା ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅନ୍ୟପଟେ କୋଭିଡ ଯୋଦ୍ଧାଙ୍କୁ ଠକିଦେଲେ ସରକାର। ତିନି ମାସ ଚାକିରି ପରେ ସେ ଏଏନ୍ଏମ୍ ମାନଙ୍କୁ ଉଚ୍ଛେଦ କଲେ, ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଏନ୍ଏମ୍। ମହାମାରୀ କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ 109 ଜଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କୋଭିଡ ମୁକ୍ତ ହୋଇନଥିଲେ ହେଁ ସମସ୍ତ କର୍ମୀଙ୍କୁ ଛଟେଇ କରିଦେଲେ ସରକାର। ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ହେଲେ କେବଳ ତିନି ମାସ ପାଇଁ ସରକାର କାହିଁକି ଚାକିରି ଦେଇ ପୁଣି ଛଟେଇ କଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ଆସିବା ଆଉ ଏକ ଖବର ଉପରେ ନଜର ପକାଇବା। ପରୀଙ୍କ ପରିବାର ଉପରେ ପୋଲିସର ଜୁଲମ, ତେବେ ଧମକ ଦେଇ ଛାଡ଼ିଲେ କାହିଁକି ଗରିବଙ୍କ ଉପରେ ବଳ ପ୍ରୟୋଗ କରୁଛନ୍ତି, ଏଭଳି ମଧ୍ୟ ଘଟଣା ସାମ୍ନାକୁ ଆସିଛି। ତେବେ ପରୀ ଘଟଣାକୁ ଅନେକ ଦିନ ବିତିଗଲାଣି, କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି କି ପରୀଙ୍କ ପରିବାର ଉପରେ ପୋଲିସର ଜୁଲମ ଧମକ ଦେଇ ଛାଡ଼ି ଦେଇଥିବା ଯାହା ସୂଚନା ରହିଛି। ତେବେ ନୟାଗଡ଼ରେ ପରୀ ପରିବାରକୁ ନେଇ ପୁଣି ଆସିଲା ସଙ୍ଗୀନ ଅଭିଯୋଗ। ରାତି ଅଧିଆ ପରୀର ବାପା ମାଆଙ୍କୁ ପୋଲିସ ଉଠାଇ ନେଇଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ପରୀଙ୍କ ପରିବାର ଉପରେ ପୋଲିସର ଜୁଲମ ଦେଖିବାକୁ ମିଳିଛି, ଧମକ ଦେଇ ଛାଡ଼ି ଦେଇଥିବା ମଧ୍ୟ ସୂଚନା ଆସୁଛି। ତେବେ ଏନେଇ ଯାହା ଏହି ଘଟଣା ଅନେକ ଦିନ ବିତିଗଲାଣି, କିନ୍ତୁ ପରୀର ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଅନ୍ୟପଟେ ଯେତେବେଳେ ସେମାନେ ପୋଲିସକୁ ଏନେଇ ଗୁହାରି କରୁଛନ୍ତି, ଓଲଟି ପୋଲିସର ଜୁଲମ ମଧ୍ୟ ଦେଖିବାକୁ ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିବା ପ୍ରତିନିଧି ନୟାଗଡ଼ରୁ ଶିବରାମ ଅଛନ୍ତି। ଶିବରାମ, ବଡ଼ କଥା ହେଉଛି କାହିଁକି ଗରିବଙ୍କ ଉପରେ ବଳ ପ୍ରୟୋଗ କରୁଛି ପୋଲିସ? ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭାରତ ଭଳି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ରହୁଛେ ଏବଂ ଏଠି ସମସ୍ତଙ୍କୁ ସାମ୍ବିଧାନିକ ଅଧିକାର ରହିଛି
ନ୍ୟାୟ ପାଇବା ସମସ୍ତଙ୍କର ସାମ୍ବିଧାନିକ ଅଧିକାର ରହିଛି ଏବଂ ନୟାଗଡ଼ର ବହୁଚର୍ଚ୍ଚିତ ପରିହତ୍ୟାକାଣ୍ଡ ଘଟଣାରେ ଦୀର୍ଘ ପାଞ୍ଚ ମାସ ସମୟ ବିତିଗଲାଣି। ପୋଲିସ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଉଛି ଯାହା ପରିବାର ବାପା ମା ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ଶାସକ ଦଳ ଚାପରେ ଯେ ଘଟଣାର ମୁଖ୍ୟ ଅଭିଯୁକ୍ତ ଯାହାକୁ ସେମାନେ ଯାହାର ନାଁକୁ ସାମ୍ନାକୁ ଆଣୁଛନ୍ତି ବାବୁ ନାୟକ ପୋଲିସ ଘଟଣାରେ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଚାପରେ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଏ ନେଇ ପରିବାର ଲୋକେ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ଫଳରେ ଗତକାଲି ଯେଭଳି ଭାବରେ ରାତି ଅଧିକା ଭାବରେ ପରିବାର ବାପା ମାଙ୍କୁ ଏବଂ ବିଶେଷ କରି ଜଣେ ଅଭିଯୋଗକାରୀ ମହିଳାଙ୍କୁ ପୋଲିସ ଉଠେଇ ନେଇଥିଲା ଘଟଣାସ୍ଥଳରୁ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଯେତେବେଳେ ଅଭିଯୁକ୍ତକୁ ପୋଲିସ ଧରିପାରୁନି ପାଞ୍ଚ ମାସ ହେଲାଣି କିନ୍ତୁ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ରାତି ଅଧିକା ପୋଲିସ ପିସିଆର ଲଗେଇକି ଉଠେଇ ନେଉଛି ଇଏ ସବୁଠୁ ଦୁର୍ଭାଗ୍ୟଜନକ କଥା। ଏବଂ ଅନ୍ୟପକ୍ଷେ ଯଦି ଦେଖିବା ଏଇ ଘଟଣା ଏବେ ଗୋଟେ ଭିନ୍ନ ମୋଡ଼ ନେବାକୁ ଯାଉଛି ଯେ ପୋଲିସ ଗତକାଲି ଯେଉଁ ପରିବାର ବାପା ମାଙ୍କୁ ଉଠେଇ ନେଇଥିଲା ତାଙ୍କୁ ଯେ ଧମକ ଦେଇଛି ଯେ ଆପଣ ଗଣମାଧ୍ୟମ ସାମ୍ନାରେ ଆପଣ ମୁହଁ ଖୋଲିବେ ନାହିଁ ଏବଂ ଯଦି ଗଣମାଧ୍ୟମ ସାମ୍ନାରେ ଆପଣ ମୁହଁ ଖୋଲିବେ ଏବଂ ଅଭିଯୁକ୍ତଙ୍କ ନାଁ ନେବେ ତାହେଲେ ସିଧାସଳଖ ଭାବେ ଆପଣ ପରିକୁ ମାରିଛନ୍ତି ବୋଲି ଆମେ ଆପଣଙ୍କ ନାଁରେ ମାମଲା ରୁଜୁ କରିବୁ ବୋଲି ପୋଲିସ ଯାହା ଧମକ ଦେଇଥିବା ପରିବାର ବାପା ମା ଆଜି ଅଭିଯୋଗ କରିଛନ୍ତି ଫୋନ ଯୋଗେ ଆମକୁ। ଶିବରାମ ସବୁଠାରୁ ବଡ କଥା ହେଉଛି ନୟାଗଡ଼ରେ ଗୁଣ୍ଡା ସାଜିଛି କି ପୋଲିସ କାହିଁକି ନା ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଅର୍ଥାତ ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ ପରିର ପରିବାର ଉପରେ ବାରମ୍ବାର ଆଟାକ୍ ହେଉଛି କାହିଁକି ଚୁପ୍ ମନ୍ତ୍ରୀ ଅରୁଣ ସାହୁ। ନିଶ୍ଚିତ ଭାବରେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଯେହେତୁ ଜଣେ ସ୍ଥାନୀୟ ମନ୍ତ୍ରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ରହିଛି ନିଶ୍ଚିତ ଭାବରେ ପୋଲିସକୁ ତାଗିଦ କରିବା କଥା ମନ୍ତ୍ରୀ ଗୋଟେ ନାବାଳିକାକୁ ନ୍ୟାୟ ଦେବା ପାଇଁ ମନ୍ତ୍ରୀ ଘଟଣାକୁ ଗୁରୁତ୍ୱର ସହିତ ନେବା କଥା କିନ୍ତୁ ଘଟଣାକୁ ପାଞ୍ଚ ମାସ ସମୟ ହେଲାଣି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ପଛକେ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିପାରୁ ନାହିଁ। ଅନ୍ୟପକ୍ଷେ କାଲି ଯେତେବେଳେ ଆମେ ଏ ନେଇ ପୋଲିସର ପ୍ରତିଜ୍ଞା ନେବା ପାଇଁ ଚେଷ୍ଟା କରିଥିଲୁ କଣ ପାଇଁ ପରିବାର ବାପା ମାଙ୍କୁ ପୋଲିସ ଉଠେଇ ନେଲା ସିଧାସଳଖ ଭାବରେ ଏସପି ଏବଂ ଅତିରିକ୍ତ ଏସପି ଆମକୁ ପ୍ରତିକ୍ରିୟା ରଖିଥିଲେ ଯେ ଏଇ ବାବଦରେ ସେ କୌଣସି ଜାଣିନାହାନ୍ତି ଏବଂ ନୟାଗଡ଼ ପୋଲିସ ତାଙ୍କୁ ଉଠେଇ ନାହିଁ କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା ପୋଲିସ ଯଦି ଉଠେଇ ନଥିଲା ପିସିଆରରେ କିଏ ତାଙ୍କୁ ଉଠେଇଥିଲା ଏବଂ ତାଙ୍କୁ ଦୀର୍ଘ ସମୟ ସଦର ଥାନାରେ ରଖାଯାଇଥିଲା ଏବଂ ସଦର ଥାନାରେ ଯଦି ଜଣେ ଆଇଆଇସି ଆଣିକି ଦୁଇ ଦୁଇଟା ପିସିଆର ଲାଗିକି ଯଦି ଅଭିଯୋଗକାରୀଙ୍କୁ ଉଠେଇକି ଥାନା ଭିତରେ ରଖାଯାଉଛି ଯଦି ଏସପି ଜାଣୁନାହାନ୍ତି ଯଦି ଅତିରିକ୍ତ ଏସପି ଜାଣୁନାହାନ୍ତି ତେବେ ଏଇଠି ନିଶ୍ଚିନ୍ତ ଭାବରେ ପୋଲିସର ଭୂମିକା ସନ୍ଦେହ କରିକି ଆସୁଛି ଏବଂ ପୋଲିସ ନିଶ୍ଚିନ୍ତ ଭାବରେ ଶାସକ ଦଳର ଗୁଣ୍ଡା ଭାବରେ କାମ କରୁଛି ଆମେ କହିପାରିବା। ଶିବରାମ ଆଉ ଗୋଟେ କଥା ମୋତେ ଜାଣିବା ପାଇଁ ଚାହିଁବି ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ କି ପରିର ପରିବାର ଲୋକ ଯେତେବେଳେ ଘଟଣାକୁ ନେଇ ବାରମ୍ବାର ପୋଲିସ ନିକଟକୁ ଯାଉଛନ୍ତି ତେବେ ସେ ପୋଲିସକୁ ଅଭିଯୋଗ କରୁଛନ୍ତି କିନ୍ତୁ ପୋଲିସ ଓଲଟା ଯାହା ସୂଚନା ରହୁଛି କି ପରୀଙ୍କ ବାପା ମାଙ୍କୁ କାହିଁକି ଉଠାଇଲା ତାକୁ ନେଇ ପ୍ରଶ୍ନ ଉଠୁଛି ତାଙ୍କୁ ଉଠାଇ ନେଉଛି କିନ୍ତୁ ଯାହା ଯଦି କହିବା କି ପରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି ଅନ୍ୟପଟେ ଏସପି ଉତ୍ତର ରଖିବେ ଏ ଘଟଣା ପରେ ଉତ୍ତର ରଖିବେ କି ନୟାଗଡ଼ ଏସପି ପ୍ରତିଶ ଦିବାକର। ନିଶ୍ଚିତ ଭାବରେ ଆମେ କାଲି ଏସପି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରୁଛନ୍ତି ଅତିରିକ୍ତ ଏସପିଙ୍କ ସାମ୍ନାରେ କ୍ୟାମେରା ଲାଗିଲେ ଅତିରିକ୍ତ ଏସପି କହୁଛନ୍ତି ଏଇଟା କିଛି ସମ୍ବେଦନଶୀଳ ଘଟଣା ନୁହେଁ ଆମେ ଏହାର ଖୁଲାସା କରିବୁ ଯେ କିଭଳି ଭାବରେ ସମ୍ବେଦନହୀନ ମନ୍ତବ୍ୟ ଦେଉଛନ୍ତି ଅତିରିକ୍ତ ଏସପି ତାର ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି ଯେ ଅତିରିକ୍ତ ଏସପି କହୁଛନ୍ତି ନା ଏଇଟା କୌଣସି ସମ୍ବେଦନଶୀଳ ଘଟଣା ନୁହେଁ ଆମେ ତଦନ୍ତ ଚାଲିଛି ଆମେ ଯେତେବେଳେ ଚାହିଁବୁ ସେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ପୋଲିସ ତାଙ୍କ କାଲି ଯେତେବେଳେ ପରିବାର ଲୋକଙ୍କୁ ପୋଲିସ ମଧ୍ୟ ଉଠେଇଲା ଆମେ ପ୍ରତିଜ୍ଞା ନେବାକୁ ଚେଷ୍ଟା କଲୁ ପୋଲିସ କହିଲା ନା ଆମେ ଜାଣିନାହୁଁ ତାଙ୍କୁ କିଏ ଉଠେଇଛି କେମିତି ଉଠେଇଛି ତେଣୁ ଏଭଳି ଭାବରେ ପୋଲିସର ଦାୟିତ୍ୱହୀନତା ଏବଂ ପୋଲିସ ଯେଭଳି ଭାବରେ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଦୁର୍ଭାଗ୍ୟଜନକ କଥା। ଶିବରାମ ପରି ଘଟଣାକୁ ଯଦି କହିବା ପାଞ୍ଚ ମାସ ବିତିଗଲା ସବୁଠାରୁ ବଡ଼ କଥା ପ୍ରଶ୍ନ ମଧ୍ୟ ଉଠୁଛି ନ୍ୟାୟ ବଦଳରେ ନାକେଦମ କରୁଛି କି ପୋଲିସ ମନ୍ତ୍ରୀ ଅରୁଣ ସାହୁଙ୍କ ଚାପରେ ଚେପା ରହୁଛି କି ନୟାଗଡ଼ ପୋଲିସ। ହଁ ନିଶ୍ଚିନ୍ତ ଭାବରେ ଆମେ ନିଶ୍ଚିନ୍ତ ଭାବରେ କହିବା ଯେତେବେଳେ ପରିବାର ବାପା ମା ସିଧାସଳଖ ଭାବରେ ବାବୁଲ ନାୟକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ବାବୁଲ ନାୟକଙ୍କର ପ୍ରତ୍ୟେକ ଭାବରେ ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ସମ୍ପୃକ୍ତି ରହିଛି ଯେହେତୁ ସେ ସ୍ଥାନୀୟ ବିଜେଡି ନେତା ରହିଛନ୍ତି ଏବଂ ତାଙ୍କର ପତ୍ନୀ ବିଜେଡି ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଥିଲେ ତେଣୁ ନିଶ୍ଚିନ୍ତ ଭାବରେ ଏଥିରେ କୋଉଠି ନା କୋଉଠି ଶାସକ ଦଳର ଚାପ ରହୁଛି ଏବଂ ମନ୍ତ୍ରୀଙ୍କର ଚାପ ରହୁଛି ନହେଲେ ଜଣେ ଅଭିଯୋଗକାରୀକୁ ପୋଲିସ ଜଣେ ଅଭିଯୋଗକାରୀ ଯେତେବେଳେ ଜଣଙ୍କ ଅଭିଯୁକ୍ତଙ୍କ ନାଁ ନେଉଛନ୍ତି ଏବଂ ଏହି ଲୋକଟି ମୋ ଝିଅକୁ ମାରିଯିବ ଯଦି ଅଭିଯୋଗ ଆଣୁଛନ୍ତି ପୋଲିସ ତାଙ୍କୁ ଦିନେ ବି ଡାକି ପଚରା ଉଚରା କରୁନି ଅନ୍ୟପକ୍ଷେ ଯଦି ଅଭିଯୋଗକାରୀକୁ ରାତି ଅଧିକା ପୋଲିସ ଉଠି ନେଉଛି ଏଠୁ ଆମେ ଏଠି ସ୍ପଷ୍ଟ ଭାବରେ ବୁଝା ପଡୁଛି ଯେ ପୋଲିସ କିଭଳି ଭାବରେ ରାଜନୈତିକ ଦଳର ହାତ ବାଡ଼ି ସାଜିଛି ଶାସକ ଦଳର ହାତ ବାଡ଼ି ସାଜିଛି। ଶିବରାମ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ରାତି ଅଧିଆ ପରିର ବାପା ମାଙ୍କୁ ଉଠାଇ ନେଉଛି ପୋଲିସ ପୋଲିସର ନାଁରେ ଏହା ହେଉଛି ସବୁଠୁ ସାଂଘାତିକ ଅଭିଯୋଗ ଝିଅ ପାଇଁ ଲଢୁଥିବା ବାପା ମା ଦୋଷୀ କି।
ଗୋଟେ ଦୁର୍ଭାଗ୍ୟଜନକ କଥା, ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଦେଶରେ ଯେଭଳି ଭାବରେ ପୋଲିସ ଯୋଉ ଜଣେ ଅଭିଯୋଗକାରୀ ମହିଳାଙ୍କୁ ଯିଏ ନିଜର ଝିଅଙ୍କୁ ହରାଇକି ଯେଭଳି ଭାବରେ ଦୁଃଖରେ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇପଡିଛନ୍ତି, ଜଣେ ମହିଳାଙ୍କୁ ବିଶେଷ କରି ଜଣେ ମହିଳାଙ୍କୁ ଭୋର 4 ସମୟରେ ଉଠେଇ ନବା ନିଶ୍ଚିତ ଭାବରେ ଗୋଟେ ମାନବିକ ଅଧିକାର ଉଲ୍ଲଂଘନ। ପ୍ରଥମରେ ପୋଲିସ ମାନବିକ ଅଧିକାରକୁ କ୍ଷୁର୍ଣ୍ଣ କରିଛି ପରିବାର ବାପା ମାଙ୍କୁ, ଦ୍ୱିତୀୟରେ ଅଭିଯୋଗକାରୀଙ୍କୁ ରାତି ଅଧିଆ ଉଠେଇ ନବାର କୌଣସି ଅଧିକାର ପୋଲିସର ନାହିଁ, କିନ୍ତୁ ପୋଲିସ ଯେଭଳି ଭାବରେ ଖୁଲମଖୁଲା ଭାବରେ ଆଇନକୁ ଭାଙ୍ଗିଛି ଏବଂ ଆଇନକୁ ଭାଙ୍ଗି ଖୁଲମଖୁଲା ଭାବରେ ତାଙ୍କ ପରିବାର ଲୋକ ଉଠେଇ ନେଇଛି, ଏହା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଘଟଣାକୁ ଅନେକ ଦିନ ବିତିଗଲାଣି, ହେଲେ ହିତାଧିକାରୀ ଯଦି ଯେଉଁମାନେ ଯଦି କହିବା କି ଯେଉଁମାନେ ଅଛନ୍ତି ହତ୍ୟାକାରୀଙ୍କୁ ଧରିପାରୁନି ପୋଲିସ, ଏଠି ପ୍ରଶ୍ନ ଉଠୁଛି ପୋଲିସର ଅପାରଗତା ନା ପରୀକୁ ନ୍ୟାୟ ଦେବା କଥା, ଆସିଲେ ଏଠି ସମସ୍ତେ ଚୁପ। ନିଶ୍ଚିତ ଭାବରେ ପରୀକୁ ନ୍ୟାୟ ଦେବା କଥା ପାଇଁ ନୟାଗଡ଼ ଜିଲ୍ଲା ସାରା ଆନ୍ଦୋଳନ 5 ଧରି ନୟାଗଡ଼ରେ ଅହର ଭାବରେ ଆନ୍ଦୋଳନ ଚାଲିଛି, ବିଭିନ୍ନ ଭାଜପା ଠାରୁ ଆରମ୍ଭ କରିକି କଂଗ୍ରେସ ଏବଂ ବିଭିନ୍ନ ସାମାଜିକ କର୍ମୀମାନେ, ଜିଲ୍ଲାର ପ୍ରମୁଖ ଛାତ୍ର ସଂଗଠନ, ପ୍ରମୁଖ ସମାଜସେବୀମାନେ ମଧ୍ୟ ଆମର ଅନଶନରେ ବସିଲେ। ଏଭଳି ଭାବରେ ଲଗାତାର ଭାବରେ ଆନ୍ଦୋଳନ ଚାଲିଛି ଏବଂ ଜଷ୍ଟିସ୍ ଫର ପରୀ କ୍ୟାମ୍ପେନ୍ ମଧ୍ୟ ସୋସିଆଲ ମିଡିଆରେ ଆମେ ଦେଖୁଛନ୍ତି 5 ଧରି ଯେଉଁଭଳି ଭାବରେ ଜଷ୍ଟିସ୍ ଫର ପରୀ କ୍ୟାମ୍ପେନ୍ ସୋସିଆଲ ମିଡିଆରେ ଯାଇଛି, କିନ୍ତୁ ତାପରେ ବି ପୋଲିସର ନିଦ ଭାଙ୍ଗୁନି। ପୋଲିସ ଜଣେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଜଣେ ଅଭିଯୁକ୍ତଙ୍କୁ ପୋଲିସ ସୁରକ୍ଷା ଦେବା ପାଇଁ ଶହ ଶହ ଆନ୍ଦୋଳନକାରୀଙ୍କ ନାଁରେ ମାମଲା ରୁଜୁ କରିପାରୁଛି, ପରିବାର ବାପା ମାଙ୍କୁ ଉଠେଇ ନେଇପାରୁଛି, କିନ୍ତୁ ଜଣେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ଏଠି ନିଶ୍ଚିତ ଭାବରେ ବୁଝା ପଡୁଛି ଯେ ପୋଲିସ କିଭଳି ଭାବରେ ଶାସକ ଦଳ ହାତ ବାଡ଼ି ଚାଲିଛି। ନିହାତି ଭାବରେ ନୟାଗଡ଼ରେ 5 ପରୀକୁ ଅପହରଣ କରି ଅତି ନୃଶଂସ ଭାବେ ହତ୍ୟା କରି ଫୋପାଡ଼ି ଦେଲେ ନିଷ୍ପାପ ଝିଅଟିକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନ ବିତିଗଲାଣି, ନ୍ୟାୟଟିଏ ପାଇଁ ବାପା ମା ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଓଲଟା ବାପା ମାଙ୍କୁ ଛଡ଼ାଇ ନେଉଛି ପୋଲିସ, ତାଙ୍କୁ ଧମକ ଚମକ ଦେଉଛି, ତାଙ୍କୁ ରାତି ଅଧିଆ ଉଠାଇ ନେଉଛି ଏବଂ ତାଙ୍କ ଉପରେ ଜୁଲମ କରୁଛି। ବହୁତ ବହୁତ ଧନ୍ୟବାଦ ଶିବରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ପୁରୀ ବାସଳସାହି ଥାନାରେ ହାଜତ ମୃତ୍ୟୁ, ଅଭିଯୁକ୍ତକୁ ପିଟି ପିଟି ମାରିଦେଲେ ପୋଲିସ, ତେବେ ଖୋଦ ଏସ୍ପି ଘଟଣାକୁ ସ୍ୱୀକାର କରିବା ସହ NHRC ଗାଇଡ୍ଲାଇନ୍ ଅନୁଯାୟୀ ତଦନ୍ତ ହେବ ବୋଲି କହିଛନ୍ତି। ଘଟଣାକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି, ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଜିଲ୍ଲା ଓକିଲ ସଂଘ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ପୁରୀ ବାସଳସାହି ଥାନାରେ ହାଜତ ମୃତ୍ୟୁ ଘଟଣା କେଉଁଠି କେଉଁଠି ସମସ୍ତଙ୍କୁ ଚକିତ କରିଛି, ଅଭିଯୁକ୍ତକୁ ପିଟି ପିଟି ମାରିଦେଲା ପୋଲିସ ଏଭଳି ସୂଚନା ଆସୁଛି, କିନ୍ତୁ ଖୋଦ ଏସ୍ପି ଘଟଣାକୁ ସ୍ୱୀକାର କରିବା ସହ NHRC ଗାଇଡ୍ଲାଇନ୍ ଅନୁଯାୟୀ ତଦନ୍ତ ହେବ ବୋଲି କହିଛନ୍ତି, ଅଧିକ ଅପଡେଟ୍ କ'ଣ ରହିଛି? ନିଶ୍ଚିତ ଭାବରେ ବିଷ୍ଣୁ, ଦେଖନ୍ତୁ ଗତକାଲି ଯେଉଁଭଳି ଭାବେ ପୁରୀରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, କେ ରମେଶ ନାମକ ଜଣେ ଯୁବକ ଯିଏ ରହିଥିଲେ 31 ବୟସ୍କ, ତାଙ୍କୁ ହାଜତରେ ପିଟି ପିଟି ମାରି ଦିଆଯିବାର ଅଭିଯୋଗ ହୋଇଥିଲା ଏବଂ ଏ ଅଭିଯୋଗକୁ ନେଇକରି ପୁରୀ ଏସ୍ପି ମଧ୍ୟ ଗତକାଲି ପ୍ରେସ୍ ମିଟ୍ କରିଥିଲେ ଏବଂ ପ୍ରେସ୍ ମିଟ୍ରେ ମଧ୍ୟ ଏସ୍ପି ସ୍ୱୀକାର କରିଥିଲେ ଯେହେତୁ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ଡାକ୍ତରଖାନା ନବା ବାଟରେ ତାଙ୍କୁ ମୃତ୍ୟୁବରଣ ହୋଇଥିଲା ବୋଲି ଏସ୍ପି କହିଥିଲେ। ସେଥିପାଇଁ NHRC ବା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଗାଇଡ୍ଲାଇନ୍ ଆଧାରରେ ଏହାକୁ ହାଜତ ମୃତ୍ୟୁ ବୋଲି ବିବେଚନା କରାଯାଇ ଏହାର ସବିଶେଷ ତଦନ୍ତ କରାଯିବ, କିନ୍ତୁ ବଡ କଥା ହଉଛି ଏହାକୁ ନେଇକି ବିଭିନ୍ନ ରାଜନୈତିକ ଦଳ, କାଲି ଆପଣ ଜାଣିଛନ୍ତି ଆମେ ଲଗାତାର ଭାବେ ଦେଖେଇଲୁ, ପୁରୀର ଜନସାଧାରଣ ହୁଅନ୍ତୁ, ଜିଲ୍ଲା କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ହୁଅନ୍ତୁ, ସେବାୟତ ମାନେ ହୁଅନ୍ତୁ, ଓକିଲ ଫୋରମ ହୁଅନ୍ତୁ, ସମସ୍ତେ ଗତକାଲି ଆନ୍ଦୋଳନ କରିଥିଲେ ଏବଂ ସବୁଠୁ ବଡ କଥା ହଉଛି ଭାରତୀୟ ଜନତା ପାର୍ଟିର 10 ବିଧାୟକ, ବିଧାୟକ ଦଳ ନେତା ଯିଏ ରହିଛନ୍ତି ପ୍ରଦୀପ୍ତ ନାୟକ ଏବଂ ସିଏ ଏବଂ 10 ବିଧାୟକ ଆସିଥିଲେ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆସିଥିଲେ, ସିଏ ଆସିକିରି ଯୋଉ ରହିଛନ୍ତି ମୃତକ ପରିବାର ଲୋକଙ୍କ ସହିତ ମଧ୍ୟ ଦେଖା ହେଇକି ସମବେଦନା ତାଙ୍କୁ ଜଣାଇଥିଲେ, ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ଏବଂ କ୍ଷତିପୂରଣ 1 କୋଟି ଟଙ୍କା ଦେବାକୁ ମଧ୍ୟ ଦାବି କରିଥିଲେ। କିନ୍ତୁ ଗତକାଲି ରାତିରେ ଯାହା ଆମେ ପୁରୀ ବିଧାୟକଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ ସିଧାସଳଖ କହିଛନ୍ତି ଏହାକୁ ବିଧାନସଭାରେ ଆଜି ମଧ୍ୟ ଉଠିପାରେ, ବିଧାନସଭାରେ ଆକୁ ମଧ୍ୟ ଉଠି ଏହି ପ୍ରସଙ୍ଗ ନେଇକି ତୁମ୍ବି ତୁଫାନ ହେଇପାରେ ଏବଂ ବଡ କଥା ହଉଛି ଆକୁ ନେଇକି ଆଗକୁ ଭାରତୀୟ ଜନତା ପାର୍ଟି, ଜିଲ୍ଲା କଂଗ୍ରେସ ଏବଂ କହିପାରିବା ପୁରୀର ସ୍ଥାନୀୟ ବାସିନ୍ଦା ମଧ୍ୟ ପୁରୀ ବନ୍ଦ ଡାକରା ଦେଇପାରନ୍ତି, ଯେଭଳି ଭାବରେ ପୋଲିସର ଅମାନବୀୟ ଅତ୍ୟାଚାର ଯୋଗୁଁ ଜଣଙ୍କର ଜୀବନ ଚାଲିଗଲା ତାକୁ ନେଇକି ସବୁରି ମହଲରେ ନିନ୍ଦା କରାଯାଇଛି ଏବଂ ସବୁଠୁ ବଡ କଥା ହଉଛି ଆଜି ବିଧାନସଭାରେ ବିଷ୍ମୀ କେ ରମେଶ ନାମକ ଯୁବକ ଯୋଉ ପିଟି ପିଟି ମାରି ଦିଆଯାଇଛି ତାର ସେଇ କଥା ଆଜି ବିଧାନସଭାରେ ମଧ୍ୟ ଉଠିପାରେ। ନିହାତି ଭାବରେ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ଛୁଟିଙ୍ଗ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।